ଦିନକ ପରେ ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ମାର୍ଗରେ ବଢ଼ିଲା ସୁରକ୍ଷା। ସରିଲା ପରେଡ୍ ରିହର୍ସଲ, ସାଧାରଣତନ୍ତ୍ର ଦିବସ ପାଇଁ ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସଲ। 14 କଣ୍ଟିଜେଣ୍ଟ ସକାଳୁ ଗାନ୍ଧୀ ମାର୍ଗରେ ରିହର୍ସଲ କରିଥିଲେ। ଡିଜିପି ଶ୍ରୀ ଅଭୟ ଉପସ୍ଥିତ ରହି ଚୂଡ଼ାନ୍ତ ରିହର୍ସଲ ଦେଖିଥିଲେ। ସାଧାରଣତନ୍ତ୍ର ଦିବସ ପରେଡ୍‌ରେ 4 ଗ୍ରୁପ୍ ବ୍ୟାଣ୍ଡ ଅଗ୍ନିଶମ, ଓଡିଆର୍ଏଫ୍, ଓଆଇଏସ୍, ଏସ୍ଏସ୍ବି, ଏସ୍ଓଜି, ଆର୍ପିଏଫ୍, ସିଆର୍ପିଏଫ୍, ଓଏସ୍ଏଫ୍, ଆଇଆର୍ବି ଏବଂ ଓଏସ୍ଏପି ଭଳି 10 କଣ୍ଟିଜେଣ୍ଟ ଭାଗ ନେବେ। ରାଜ୍ୟସ୍ତରୀୟ ପରେଡ୍‌ରେ ନେତୃତ୍ୱ ନେବେ ଆଇପିଏସ୍ ଏସ୍ ସୁଶ୍ରୀ। ଏଥର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। ଦର୍ଶକଙ୍କୁ ପରେଡ୍ ସ୍ଥଳକୁ ଆସିବାକୁ ମନା କରାଯାଇଛି। ପରେଡ୍‌ରେ ଭାଗ ନେବେନି ସ୍କୁଲ ପିଲା। ଆମେ ସ୍କୁଲ ପିଲାଙ୍କୁ ମିସ୍ କରିବୁ ବୋଲି କହିଛନ୍ତି ଡିଜିପି। ଷ୍ଟେଟ୍ ଲେଭେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। 25 ପ୍ଲାଟୁନ୍ ଖଣ୍ଡେ ଫୋର୍ସ ଡିପ୍ଲୟ ହୋଇଛନ୍ତି, ବହୁତ ଅଫିସର ଡିପ୍ଲୟ ହୋଇଛନ୍ତି। କେତେ ଆରେଞ୍ଜମେଣ୍ଟ, ମେନ୍ ଆରେଞ୍ଜମେଣ୍ଟ ଯେ ଆର୍ମଡ୍ ଆରେଞ୍ଜମେଣ୍ଟ ଅଛି, ସେ ଡିସିପି ଏଣ୍ଡ ସିପି କରିଛନ୍ତି। ଅଲଗା ସିକ୍ୟୁରିଟି ଆରେଞ୍ଜମେଣ୍ଟ ଗୋଟେ ଡାଇରେକ୍ଟ ଇଣ୍ଟେଲିଜେନ୍ସ ବି କରନ୍ତି, ସେ କରିଛନ୍ତି। ମୋର ମୁଁ ମିସ୍ କରୁଛି ଆଜି ପରେଡ଼୍ରେ, ଆମର ସ୍କୁଲ କଲେଜର ଯେଉଁ ପିଲା ଥାନ୍ତି, ଏନ୍ସିସି ପିଲା ଥାନ୍ତି, ଏଇଟା ତାଙ୍କର ସୁରକ୍ଷା ପାଇଁ ଏ ବର୍ଷ ଆମେ ତାଙ୍କୁ ଇନଭାଇଟ୍ କରିନୁ। ବିକଜ୍ ସେମାନେ ଅଲଗା ଅଲଗା ଜାଗା ରହନ୍ତି, ତ ଯଦି ଅନଫର୍ଚୁନେଟଲି କିଏ କୋଭିଡ୍ ପଜିଟିଭ ବାହାରିଲେ ବହୁତ ସ୍ପ୍ରେଡ୍ କରିଯିବ, ସେଥିପାଇଁ ବଟ୍ ସେମାନେ ଆମ ମନରେ ଅଛନ୍ତି। ଏବଂ ଯେତେବେଳେ ଆମେ ପରେଡ଼୍କୁ ଦେଖୁଛୁ, ଆମେ ମନେ ପକାଉଛୁ କି ଆମ ସ୍କୁଲ କଲେଜ ପିଲା ବି ଏହାର ସବୁବେଳେ ଗୋଟେ ଏସେନ୍ସିଆଲ ପାର୍ଟ ଅଛନ୍ତି, ଆଣ୍ଡ ଏ ଡେମୋକ୍ରାସିର ସେମାନେ ଗୋଟେ ଏସେନ୍ସିଆଲ ପାର୍ଟ ଅଛନ୍ତି। ବହୁତ ହି ପ୍ରାଇଡ୍ ଫିଲ୍ କରୁଛି, କିନ୍ତୁ କ୍ୟୁକି ପହଲି ବାର है और मेरे पहले पोस्टिंग में ही मिलना, इट केम एज अ सरप्राइज फॉर मी, बट आई रियली फील ऑनर्ड टू बी हियर एज वेल। एंड आई रियली वॉन्ट टू थैंक डी जी सर एंड ऑल माई सीनियर ऑफिसर्स फॉर गिविंग मी दिस वंडरफुल अपॉर्चुनिटी टू बी मोर कॉन्फिडेंट इन माई सेल्फ, एंड आई सी दैट एज एन अपॉर्चुनिटी टू, एंड थैंक यू ऑल फॉर सपोर्टिंग अस। परेड पाई कमिश्नरेट पुलिस पक्षरु व्यापक सुरक्षा व्यवस्था करा जायछि। ପରେଡ୍ ସ୍ଥଳରେ ସିସିଟିଭି ଲଗାଯାଇଥିବା ବେଳେ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ପରେଡ୍ ବେଳେ ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ପୁଲିସ୍ ଫୋର୍ସ ମୁତୟନ ରହିବେ। ଗାନ୍ଧୀ ମାର୍ଗର ସୁରକ୍ଷା ବଢ଼ାଇ ଦିଆଯାଇଥିବା କହିଛନ୍ତି ପୁଲିସ କମିଶନର। ରାଜ୍ୟସ୍ତରୀୟ ପରେଡ୍ ଉତ୍ସବରେ 14 ପ୍ଲାଟୁନ୍ ଭାଗ ନେଉଛନ୍ତି। ଆମର ଜଣେ ଏଏସ୍ପି ସୁଶ୍ରୀ ତାକୁ କମାଣ୍ଡ କରିବେ। ପରେଡ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଆଜି ଆମର ଶେଷ ରିହର୍ସଲ, ତାକୁ ଆରକ୍ଷୀ ମହାନିର୍ଦ୍ଦେଶକ ଆସି ତା'ର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଠିକ୍ ଅଛି। ନିରାପତ୍ତା ଦୃଷ୍ଟିକୋଣରୁ ଆମେ 25 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି କରୁଛୁ, ଯେହେତୁ ସାଧାରଣ ଲୋକଙ୍କୁ ନିମନ୍ତ୍ରିତ କରାଯାଇ ନାହିଁ ଜନସାଧାରଣଙ୍କୁ, ତେଣୁ ଆମେ ଭାବୁଛୁ ସେଭଳି କୌଣସି ଅସୁବିଧା ହେବ ନାହିଁ ଏବଂ ସୁରୁଖୁରୁରେ ସବୁ ଉତ୍ସବ ପାଳନ କରାଯିବ। ପରେଡ୍ ସ୍ଥଳରେ ସୁରକ୍ଷା ଦାୟିତ୍ୱରେ ସେ 50 ପୁଲିସ ଅଧିକାରୀଙ୍କ ସହ 25 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ଏହାସହ କାଉଣ୍ଟର ଟେରୋରିଷ୍ଟ ସ୍କ୍ୱାଡ୍, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏସ୍ଓଜି ଯବାନ, ସାଧା ପୋଷାକଧାରୀ ପୁଲିସ, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ, ରୁପ୍ଟପ୍ ସିକ୍ୟୁରିଟି, ସାର୍ପସୁଟର ମୁତୟନ ରହିବେ। ସୁପ୍ରେଡ୍ ସ୍ଥଳରେ ଚାରିପଟ ଓ ଆଖପାଖ ଅଞ୍ଚଳ ସିସିଟିଭି ସର୍ଭେଲାନ୍ସରେ ରହିବ। ଭୁବନେଶ୍ୱରରୁ କବିତା ସ୍ୱାଇଁ, ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।